आज आम बाहर दुई सांग बुलवाई। ये वर्षा भी आज हूँ मेघुआ पाग भी देती तथापि आम मेघुआ पागरे झिपझिप वर्षार बाहर दुई सांग बुलवाई चंडीखोल। चंडीखोल बहुत सुंदर सुंदर जगह अच्छी आम आपन को जो जगह नहीं जीवु से जगह बहुत रहस्यमय जगह। गोटे बहुत सुंदर पहाड़टे भी अच्छी से पहाड़ उपर मणिनाग गुंफाटी अच्छी आउ जानी से मणिनाग गुंफा भितर कौन कौन सब जिन रहस्य लुचि रही से मणिनाग गुंफा भितर ऋषि वैकुंठनाथ ब्रह्मचारी तपस्या भी करते आउ से गुंफा सामने गोटे बहुत सुंदर वृक्षटी अच्छी आ से वृक्षर ना कौन जानी अहिबट वृक्ष से मालिकानी भी स्थान पाई तथापि आम से जगह जाऊँ बुलापी आउ से पहाड़ आखपाखर भी गाँ भी अच्छी गाँव ना बहुत सुंदर नाटीए से गाँव ना है रसिक नगर स्थित बहुत सुंदर पहाड़ आ से पहाड़ ना ना जड़ुका पहाड़ से पहाड़ उपर मणिनाग गुंफाटी अच्छी। आज आसतु आम दुई सांग वर्षार आज जाऊँ बुलापी वर्षार भिजिबा निहार अलग प्रकार मंदिर पाखापाखि हो गलु आसतु बुलवा आ तार रहस्य देखा। आम मंदिर बुलाबुली कर सारू एवं आम जा जे पूजक अच्छा नना तांकुटू पचारे बुझी नवा ए मंदिर रहस्यमय विषय से मुहर सी कहे जे मंदिर रहस्यमय से वैकुंठ ब्रह्मचारी तपस्या करते तपस्या बल ये कौन कौन सब हासिल करते आई पहाड़ उपर मणिनाग गुंफाटे केमी आसला आसतु बुझिकी पचारे बुझी नवा आसतु। अच्छा केते आपण नना देखिसंती साप तो अलग साप देखुछु आ तांकु देखन बाबा देखो जेतोले हां अलग साप सब बॉडी की आसंती आ भीतर बुलंती बड़ा चलंती अलग साप सब देखो पाड़ अदर सब साप आता हां प्रगटनाथ ब्रह्मचारी ये बढ़िया अब आइते समाज प्रतिष्ठा करिया बाबा कल बढ़िया तो समाज प्रतिष्ठा कर बसी जाऊना बसी जानता भीतर उठे सब उठे थे ऊपर आउट हाउस मंदिर से काम राधा कृष्ण जीव बुलिया
विश्राम विश्राम ମାନେ ସୁଧରେ ଏଠି ସବୁ ତାପରେ ଡେଭଲପ ହେଇଥିବ ତପସ୍ୟା ପରେ ପରେ ଏଇଟା ହେଇଛି ଆଉ ତଳେ ଯୋଉଟା ଖଟ ପଡିଛି ଗୁମ୍ଫାରେ ପକେଇ ଯେତେବେଳେ ବସିଥିଲେ ଏଇଟା ତା ତଳେ ଯୋଉଟା ଅଛି ଖଟ ତଳେ ଗୋଟା ଖଟ ଛୋଟିଆ ଖଟ ଏଇ ବଡ ଏଇଟା ତା ତଳେ ଗୋଟା ଅଛି। ଆଚ୍ଛା ଆଚ୍ଛା ହଁ ସେ ଗୁମ୍ଫାରେ ପକେଇକି ଶୋଇଥିଲେ ନାଇଁ ହଁ ଗଡୁଥିଲେ ସେତେବେଳେ ପାଣି ଫାଣି ଗଡେ ବର୍ଷ କରିଥିଲି ହଁ ବର୍ଷ କରିଥିଲି ହଁ ହଉ ଆମର ଟିକେ ଖାଲି ମୁଣ୍ଡ ବାଜି ଯାଉ ହଁ ଭଲ କଲେ ବି ଆମେ ପୁରୁଣା ଭୁବନେଶ୍ୱର କପିଳେଶ୍ୱର ଗ୍ରାମରୁ ଆସିଥିବାରୁ କପିଳନାଥଙ୍କ ନାଁ ଶୁଣି ଆମକୁ ପ୍ରସାଦ ଦେଇଥିଲେ ଆମେ ବହୁତ ଶ୍ରଦ୍ଧାରେ ପ୍ରସାଦ ଗ୍ରହଣ କରିଥିଲୁ ଆଉ ଆମେ ନନାଙ୍କୁ ବହୁତ ବହୁତ ଅଶେଷ ଧନ୍ୟବାଦ ଆମେ ଦେଉଛୁ ଯାହା ଆମକୁ ପ୍ରସାଦ ଦେଇଥିବାରୁ ଆମେ ତାଙ୍କ ପାଖରେ ଚିର ଆଉ କପିଳନାଥଙ୍କ ନାଁ ଶୁଣିବା ପରେ ସିଏ ବହୁତ ଖୁସି ହେଇଥିଲେ ଯେ ସେ କହିଥିଲେ ଆମେ କପିଳେଶ୍ୱର ନିଶ୍ଚୟ ଯିବୁ କପିଳନାଥକୁ ଦର୍ଶନ କରିବୁ ଆସନ୍ତୁ ଶୁଣିବା ତାଙ୍କରି ମୁହଁରୁ ସେ କପିଳନାଥ ବିଷୟରେ ସେ କ'ଣ କହୁଛନ୍ତି। ବର୍ତ୍ତମାନ ଦେଖନ୍ତୁ ମାନେ ଆମେ କପିଳନାଥର ସେବାୟତ ଭୁବନେଶ୍ୱରକୁ ଆସିଛୁ ବୋଲି ଜଳୁକାରେ ନନା ଆଉ ମଣିନାଗ ଗୁମ୍ଫାଟି ଆମକୁ ବହୁତ ଶ୍ରଦ୍ଧାରେ ଅନ୍ନ ମହାପ୍ରସାଦ ଖାଇବାକୁ ଦେଉଛନ୍ତି ମାନେ ଆଠୁ ବଡ଼ ଖୁସିର ଖବର ଭାଗ୍ୟରେ ନଥିଲେ ମିଳିବନି ଭାଗ୍ୟ ଯୋଗ ଆଜି ସବୁ ଅଛି ପକ୍ଷରେ ଆମକୁ ଆଜି ମିଳିଛି ଆପଣ କେବେ ଆସନ୍ତୁ ଆସନ୍ତୁ ଓଲଟା ଭାଇ ଆମେ ତ ସୁଝି ପାରିବୁନି ଆପଣ ଦେଲେ ଆମେ ସୁଝି ପାରିବୁନି କେବେ ଆସନ୍ତୁ ଆମେ ବି କପିଳନାଥ ମହାପ୍ରସାଦ ପାଇବୁ ଆମେ ଏଠି ଯିବା ମୁଁ ସାମୁ ଏଠି ଯେତେବେଳେ ଭୁବନେଶ୍ୱର ଆସିବେ କୌଣସି କାମରେ ଭୁବନେଶ୍ୱର ଗଲେ ମୁଁ ନମ୍ବର ଦେଇଯିବି ଆପଣ ମୋତେ ଫୋନ୍ କରିବେ ସୁବିଧା ଅସୁବିଧା ସମ୍ପର୍କ ଥାଉ ହଁ ନିଶ୍ଚୟ ଯେତେବେଳେ କ'ଣ ସୁବିଧା ହବ ଅସୁବିଧା ହବ କିମ୍ବା ଦର୍ଶନ ପାଇଁ ହଉ ଯୋଉଥିରେ ଆମେ ଆସି ପହଞ୍ଚିଛୁ ରସିକନଗର ସ୍ଥିତ ଜଳୁକା ପାହାଡ଼ରେ ମଣିନାଗ ଗୁମ୍ଫା ବର୍ତ୍ତମାନ ଆମର ସହିତ ଅଛନ୍ତି ନନା ନନା ଆଉ ଆମର ଏଇ ଜଳୁକା ବୋଲି ଏ ପାହାଡ଼ର ନାଁ କାହିଁକି ପଡ଼ିଲା? ଜଳୁକା କୋଉ ଯୁଗ ଯୁଗରୁ ମାଳିକା ପ୍ରସିଦ୍ଧ ମଣିନାଗ ଗୁମ୍ଫା ପାହାଡ଼ ନାଁ ଜଳୁକା ଅଛି ପାହାଡ଼ ଚାରିକର ଯାକ ମଠବାଡ଼ି ପୂର୍ଣ୍ଣ ଅଛନ୍ତି ଏଣୁ ଆଗରେ ଭୈରବ ମୁଣ୍ଡିଆ ଗୋଟେ ରାସସ୍ଥଳୀ ଗୋଟିଏ ଅନନ୍ତ ଧାମ ଏଇଟା ମଣିନାଗ ଗୁମ୍ଫା ଆଗରେ ଗୋଟେ ନଳୀ ଗୁମ୍ଫା ଆଉ ଗୋଟେ ବିଚାର ବଟ ଆମର ଶନି ମନ୍ଦିର ସେପଟେ ପଞ୍ଚୁପାଣ୍ଡବ ମନ୍ଦିର ଆଉ ମାତା ମଠ ଏଇ ପାହାଡ଼ ଚାରିକର ଯାକ ମଠବାଡ଼ି ପୂର୍ଣ୍ଣ ଅଛି ଏଣୁ ପାହାଡ଼ ନାଁ ଅଛି ଜଳୁକା ମାଳିକା ପ୍ରସିଦ୍ଧ ଏଇଟା ମଣିନାଗ ଗୁମ୍ଫାରେ ଆପଣ ଆସିଛନ୍ତି ଏଣୁ ବାବା ବୈକୁଣ୍ଠ ବାବା ଏଇ ଗୁମ୍ଫାରେ ସାଧନା କରିଥିଲେ ମଣିନାଗ ଗୁମ୍ଫା ମାଳିକା ପ୍ରସିଦ୍ଧ ଅଛି। ବର୍ତ୍ତମାନ ସେ ଉପରେ ଆମର ଅଛନ୍ତି ବୈକୁଣ୍ଠନାଥ ବ୍ରହ୍ମଚାରୀ ଯୋଉଠି ବାବା ତପସ୍ୟା କରିଥିଲେ ସେ ଗୁମ୍ଫାଟି ବର୍ତ୍ତମାନ ସେ ପଛରେ। ଆଚ୍ଛା ଆମେ ଯୋଉ ଏଇ ବଟ ବୃକ୍ଷ ଦେଖୁଛେ ଏ ବଟ ନାଁ ହଉଛି ଅହିବଟ ଅହିବଟ ଆଜ୍ଞା ଏଇ ଅହିବଟ ଯୁଗ ଯୁଗରୁ ଗୁମ୍ଫା ଅଛି ବଟ ବୃକ୍ଷ ଅଛି ବଟରେ କିଛି ମାନେ ଇଏ ଅଛି ବଟର ମହିମା ଅଛି ପଶୁ କେଦାର ଗଦ ଅଛି ବୋଲି ତା ତଳେ ମାଳିକା ପ୍ରସିଦ୍ଧ ନାଁ ଅଛି।
ଆଚ୍ଛା ଆଉ ଗୋଟେ କଥା ଅଛି ଯେ ଯୋଗମାୟା ये बटर पत्र संग 16 गोपी केही देखी न पारती सदा नेत्रे देखी एणु आमे देखुचे गछर पत्र एणु से 16 गोपी सदृश 16 गोपी रूपरे अछंती। ଆଚ୍ଛା ଆଚ୍ଛା एणु भक्त मान सब आछंती प्रसाद भाई एठी ଆମେ ଦେଖୁଛେ ସବୁ दूर ଭିଡିଓ दूरांत लोक सब आछंती हमें तो मोबाइल सब छाड़छंती मालिका प्रसिद्ध हमर प्रमोद कुमार भी कहउची एणु समस्त आछंती एठी आ ଆଚ୍ଛା ଯୋଉ ଭୈରବ ଯୋଉ ଅଛନ୍ତି ଆମର भैरवी रड़ी छाड़ियो ରଡି ଛାଡିବେ अच्छी गोटा तार किंवदंती पहाड़ से मुंडे अच्छी ସେପଟେ ନା ଏଇ ଉପରୁ से आगे पहाड़ मुंडे फास्ट मुंडे भैरव मुंडे अच्छी ଭୈରବ ମୁଣ୍ଡିଆ आगे ଆଚ୍ଛା ଆଉ ମଉସା ଆମକୁ ଆସିଲା ବେଳେ ପ୍ରସାଦ ସେବନ କରେଇଛନ୍ତି ସେଥିପାଇଁ ଆମେ ତାଙ୍କ ପାଖରେ ଋଣୀ କେତେବେଳେ ଆସନ୍ତୁ ଭୁବନେଶ୍ୱରରେ ଆମେ କପିଳନାଥ ମହାପ୍ରସାଦ ଖୁଆଇବୁ आगे ଆସନ୍ତୁ ସମସ୍ତେ जय जय ଜୟ ଜଗନ୍ନାଥ।